ଆଉ ସାର୍ ମା ତାରିଣୀ କ୍ୟାଟରିଂ କ'ଣ କେମିତି ଆପଣ ଖାଇବା ଲାଗିଲା? ବଢ଼ିଆ ଲାଗିଲା। ଧନ୍ୟବାଦ। ପ୍ରିପାରେସନ୍ କରିଛନ୍ତି ଆଜ୍ଞା ଆଉ ଆପଣ ବୋଧେ ଆମ ଅଞ୍ଚଳକୁ ନୂଆ କରି ଆସିବେ ଆଜ୍ଞା ତେଣୁ ଏହାର ଭଲ ପ୍ରଭାବ ପଡ଼ିବ। ଆଜ୍ଞା ମୋଟାମୋଟି ଭାବରେ ଖାଇବା ବହୁତ ବଢ଼ିଆ। ଆଜ୍ଞା ଧନ୍ୟବାଦ ବହୁତ ଆଜ୍ଞା ଠିକ୍। ଆଜ୍ଞା କ'ଣ କେମିତି ଲାଗିଲା ଖାଇବା ଆପଣ କେମିତି ଖାଇଲେ? ଆଜ୍ଞା ସବୁ ଆଇଟମ୍ ଭଲ ହେଇଛି ଆଜ୍ଞା। ଆଜ୍ଞା ମା ତାରିଣୀ କ୍ୟାଟରିଂ ଆମର ଶାଳପଡ଼ାରେ କାଉଣ୍ଟର ଜାଣିଛି। ଆଜ୍ଞା ଧନ୍ୟବାଦ ଆଜ୍ଞା। ଭଲ ଲାଗିଲା ଆପଣଙ୍କୁ ଖାଇବା କେମିତି ସବୁ ଜିନିଷ ଭଲ ହେଇଛି? ଆଜ୍ଞା ନିଜ ପାପଳରେ ନିଜେ ଉଠେଇ ଏଇଟା ବା ଏଇଟା ମୁଁ ଏଇଟା ସମସ୍ତେ କହୁଛି ସେଇଟା ଦେଖେଇକି ସମସ୍ତଙ୍କୁ ଏକୁ କହିଲି ପରିବା ଆଣିଥିଲା ଯା ଆଜ୍ଞା ଭାବୁଲି